ଆଜି ପୁରା ଷ୍ଟେଟରେ ଜଙ୍ଗଲ ନିଆଁ କମ୍ପ୍ଲିଟଲି ଆୟତ ହୋଇଯାଇଛି, ଆଉ ସିମ୍ଲିପାଲରେ ବି ନିଆଁ ଟୋଟାଲି କଣ୍ଟ୍ରୋଲ ଅଛି। ଷ୍ଟେଟରେ ଗୋଟେ ବି ପଏଣ୍ଟ ନାହିଁ ଯେଉଁଟାକି କଣ୍ଟିନ୍ୟୁଅସ୍ ଫାୟାର ଗୋଟେ ଦିନଠୁ ବେଶୀ ଜଳୁଛି। ଆମର ଷ୍ଟାଫ୍ ସବୁ ଫିଲ୍ଡରେ ପ୍ରୋଆକ୍ଟିଭଲି ଲାଗିଛନ୍ତି, ଯେଉଁଠି ଆମର ଫରେଷ୍ଟ ସର୍ଭିସ୍ ଇଣ୍ଡିଆରୁ ଫରେଷ୍ଟ ଆଲର୍ଟ ଆସିଛି ତାକୁ ସାଙ୍ଗେ ସାଙ୍ଗରେ ଦେବା ହେଉଛି। କିନ୍ତୁ ବର୍ତ୍ତମାନ ଏ ଦେଖିକିରି କି ଫରେଷ୍ଟ ଫାୟାର ସିଜନ୍ ମୋ ଜୁନ୍ ପର୍ଯ୍ୟନ୍ତ ଅଛି, ଲମ୍ବା ଟାଇମ୍ ଅଛି। ସମର ଆସିଲା ପରେ ଟେମ୍ପରେଚର୍ ବଢ଼ିଲା ପରେ ଫାୟାର ଇନ୍ସିଡ଼େଣ୍ଟ ବଢ଼ିବାର ସମ୍ଭାବନା ରହୁଛି, ସେଥିପାଇଁ ଷ୍ଟାଫ୍କୁ ଡାଇରେକ୍ସନ୍ ଦିଆହେଉଛି ସବୁ ସେ ଭିଜିଲ୍ ରହିବେ ଆଉ ଆଲର୍ଟ ରହିବେ। RCC ଆଉ DFO ମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି, ସେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ PRI ଆଉ ସେ ବାକି ଯେଉଁ ଆମର ଷ୍ଟେଟ୍ ଲେଭେଲ୍ BSS ଆଣ୍ଡ ଅଦର୍ ଇନ୍ଷ୍ଟିଚ୍ୟୁସନ୍ ଅଛନ୍ତି PRI ଇନ୍ଷ୍ଟିଚ୍ୟୁସନ୍, ତାଙ୍କୁ ସାଙ୍ଗରେ ସହଯୋଗ କରି ନିଆଁ ପାଇଁ ମୋବିଲାଇଜେସନ୍ ଚଳେଇଥିବେ। ଯେଉଁ ପଏଣ୍ଟ ଆମର ଆସିଛି 24/7 ତାକୁ ଆଟେଣ୍ଡ କରାହେଉଛି, ଆଉ ବର୍ତ୍ତମାନ ବି ଅଲମୋଷ୍ଟ 95% ଯେଉଁ ନିଆଁ ପଏଣ୍ଟ ଆସିଛି ତାକୁ ଫିଲ୍ଡରେ ଆଡ୍ରେସ୍ କରାହେଇଛି। ଆଉ ଯେଉଁ ଅଗମେଣ୍ଟେଡ୍ ଷ୍ଟାଫ୍ ସେମାନେ ଯେଉଁ କରାହେଇଥିଲା, ଅଗେନ୍ ଦେ ଆର୍ ବିଂ ଏମ୍ପ୍ଲଏଡ୍ ଇନ୍ ଭଲନେରେବଲ୍ ଏରିଆ ଆଣ୍ଡ ଫାୟାର ପ୍ରୋନ୍ ଏରିଆରେ ତାଙ୍କୁ ଲଗାହେଉଛି। ଓଡ୍ରାଫ୍ ଟିମ୍ କଣ୍ଟିନ୍ୟୁ କରିଛି ଆମର ସାଙ୍ଗରେ, ଫରେଷ୍ଟ ଫାୟାର ଡିଭାଇର ଲୋକଙ୍କ ସାଙ୍ଗରେ କାମ କରିଛି। ସେଣ୍ଟ୍ରାଲ ଟିମ୍ ବର୍ତ୍ତମାନ କୁଲଦିଆରୁ ଦେଇକରି ଆଜି ଚନ୍ଦକା ଯାଇଥିଲେ, ଆଉ ଆଜି କାଲି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଙ୍କ ଡିସ୍କସନ୍ ହେବ ୱିଥ୍ ଦ ସେଣ୍ଟ୍ରାଲ ଟିମ୍। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଜ୍ ଅନ୍ କମ୍ପ୍ଲିଟ୍ ଭିଜିଲ୍ ଆଉ କନଷ୍ଟାଣ୍ଟ ଆଲର୍ଟରେ ସମସ୍ତମାନଙ୍କୁ ରଖାହେଇଛି। ସୋ ଯେଉଁ ଫରେଷ୍ଟ ଫାୟାର ସିଚୁଏସନ୍ ଅଛି ତାକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଫରେଷ୍ଟ ସିଚୁଏସନ୍ ଫାୟାର ସିଚୁଏସନ୍ ଇନ୍ ଦ ଷ୍ଟେଟ୍ ଇଜ୍ ଟୋଟାଲି କଣ୍ଟ୍ରୋଲ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।